ଆପଣ ଦେଖନ୍ତୁ, ରାଜ୍ୟ ସରକାରଙ୍କୁ ଗୋଟେ ଭୟ ଘାରିଲାଣି ଯେ ପଶ୍ଚିମ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଯେହେତୁ ଲୋକେ ଭଲ ପାଉଛନ୍ତି, ଆଶୀର୍ବାଦ ଦେଉଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ, ସେଥିପାଇଁ ଏମାନେ ପଶ୍ଚିମ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ୍ର ଫଣ୍ଡକୁ ଦଳୀୟ ଆଧାରରେ ଘୋଷଣା କରୁଛନ୍ତି ଏବଂ ଯେଉଁଠି ତାଙ୍କର ଦଳୀୟ ସ୍ୱାର୍ଥ ଅଛି ସେ କାମରେ ସେ ପଇସାକୁ ଲଗାଉଛନ୍ତି। ପଶ୍ଚିମ ଓଡ଼ିଶାର ସ୍ୱାର୍ଥରେ ଏ ଫଣ୍ଡର ବିଶେଷ କାର୍ଯ୍ୟକାରିତା ହେଲା ଭଳିଆ ଲୋକ ଅନୁଭବ କରୁନାହାନ୍ତି। ଆପଣ ଦେଖନ୍ତୁ, ସେ ଇସ୍ୟୁକୁ ଆପଣ ଯେଉଁ କଥା କହୁଛନ୍ତି, ଆପଣ ଦେଖନ୍ତୁ ଆଗାମୀ 2024 ନିର୍ବାଚନରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ହିଁ ଲୋକେ ଆଶୀର୍ବାଦ ଦେବେ ଏବଂ ସେ ଗୋଟେ ଲୋକକୁ ପ୍ରଲୋଭନ ଦେଖାଇବା ପାଇଁ ସେଭଳିଆ ଏଇଟା ଗୋଟେ ପ୍ରୟାସ ଚଳାଇଛନ୍ତି। ଭୋଟର ନିଶ୍ଚିତ ଭାବରେ ଭୟ ଅଛି ପଶ୍ଚିମ ଓଡ଼ିଶାରେ, ନିଶ୍ଚିତ ଭାବରେ ଏମାନେ ଦେଖିବେ ଭାରତୀୟ ଜନତା ପାର୍ଟିକୁ ଅଧିକ ମାତ୍ରାରେ ଆଶୀର୍ବାଦ ଦେବେ ଏବଂ ବିଜୁ ଜନତା ଦଳକୁ ପ୍ରତିକ୍ଷାନ କରିବେ। ଆପଣ ଦେଖନ୍ତୁ, ପଶ୍ଚିମ ଓଡ଼ିଶା କି ସମଗ୍ର ଓଡ଼ିଶା ଧରନ୍ତୁ, ପଶ୍ଚିମ ଓଡ଼ିଶାରେ ବିଶେଷ କରି ଆପଣ 5-5 ଜଣ ଲୋକସଭାର ସାଂସଦ ଅଛନ୍ତି ଏବଂ ବିଧାୟକ ମଧ୍ୟ ଆମେ ଜିତିଛୁ, ତ ନିଶ୍ଚିତ ଭାବରେ ଲୋକଙ୍କର ଏଠି ଆଶୀର୍ବାଦ ଅଛି ଏବଂ ବିଜୁ ଜନତା ଦଳର ଏଇ ଯେଉଁ ଲଲିପପ୍ ସିଷ୍ଟମ୍ ଏଠି କାମ ଦେବ ନାହିଁ। ଆଜ୍ଞା, ଯେଉଁ ନବଦା ସତ୍ୟାକାଣ୍ଡ ଘଟଣାରେ ଚାର୍ଜସିଟ୍ ଦାଖଲର ରିପୋର୍ଟ ଆସିଛି ଯେ ତାଙ୍କ ପୁଅ ଆଉ ସ୍ତ୍ରୀ କହୁଛନ୍ତି ପ୍ରି ପ୍ଲାନ୍ ମର୍ଡର୍, ଆଉ ବ୍ରଜରାଜ ନଗରରେ ତାଙ୍କର ଶତ୍ରୁ ଥିଲେ ନବଦାସଙ୍କର। ଆପଣ ଦେଖନ୍ତୁ, ନିଜେ ଯେତେବେଳେ ଘର ଲୋକ ସ୍ୱୀକାର କଲେଣି, ଆଉ ବିଧାନସଭାରେ ଆମର ମାନ୍ୟବର ବିରୋଧୀ ଦଳର ନେତା ଯେତେବେଳେ କହିଲେ ଯେ ଏଇଟା ଗୋଟେ କନ୍ସ୍ପିରେସି ମର୍ଡର୍ ଏବଂ ଓଡ଼ିଶା ସରକାର ଏକାକୁ ମର୍ଡର୍ କରିଛି ଏବଂ ଆଜି ତାଙ୍କ ଘର ଲୋକ ସ୍ୱୀକାର କରୁଛନ୍ତି, ତ ଏଥିରୁ ସହଜରେ ଅନୁମେୟ ଏବଂ ବିଚାରକ ଆପଣମାନେ ମିଡ଼ିଆ ପର୍ସନ୍ ଲୋକ ନିଶ୍ଚିତ ଭାବରେ ବୁଝିପାରୁଥିବେ ଯେ କିଏ ସେ ଦିଗରେ। ତ ଇନଭେଷ୍ଟିଗେସନ୍ର ଚାର୍ଜସିଟ୍ରେ ନାମଟେ ବି ନାହିଁ, ମାନେ କନ୍ସ୍ପିରେସି ପାର୍ଟ ଯେଉଁଟା IPC ଧାରାରେ ଅଛି ତା'ର ସେ ଉପରେ ବିଚାର ତା'ର ଚାର୍ଜସିଟ୍ରେ ଲେଖା ବି ନାହିଁ କି ଏଠି ଯେଉଁ ଶୁଆ ଗପ କହିଲା ଭଳିଆ ଯେଉଁ ଇନଭେଷ୍ଟିଗେଟିଂ ଏଜେନ୍ସି ଅଛି ତାଙ୍କର କ୍ରାଇମ୍ ବ୍ରାଞ୍ଚ, ତା'ର ତ ଟ୍ରାକ୍ ରେକର୍ଡ଼ ଯାହା ଏବଂ ଏଠି ଯେଉଁ ତଥ୍ୟ ଉପସ୍ଥାପନ କରିଛି ସେ ବିଲକୁଲ ସେ କନ୍ସ୍ପିରେସି ପାର୍ଟକୁ ହିଁ ଯିବ ନାହିଁ, କାରଣ ସେ ନିଜେ ସରକାର ଏହାକୁ ମର୍ଡର୍ କରାଇଛନ୍ତି। ବିଲକୁଲ ଘଣ୍ଟ ଘୋଡ଼ାଇବା ପାଇଁ ଚେଷ୍ଟା ଚଲାଇଛି, ସରକାରକୁ ଘଣ୍ଟ ଘୋଡ଼ାଉଛନ୍ତି। ଦେଖନ୍ତୁ, ଆଜି ତାଙ୍କର କଲ୍ ରେକର୍ଡ ଯାଞ୍ଚ କରାଯାଉ, ଆମେ ମାନ୍ୟବର ଆମର ବିରୋଧୀ ଦଳର ନେତା ଜନନ ମିଶ୍ର କହିଥିଲେ ଯେଉଁ 2 ଜଣଙ୍କର କଲ୍ ରେକର୍ଡ ଯାଞ୍ଚ କରାଯାଉ, କଲେ କି ଆଜି ପର୍ଯ୍ୟନ୍ତ? ସେହି ପ୍ରଶ୍ନର ଉତ୍ତର ଆଗ ଦିଅନ୍ତୁ। ଏବେ ଯେଉଁ ଘର ଲୋକ ସନ୍ଦେହ ପ୍ରକାଶ କଲେଣି, ତାଙ୍କ ପାର୍ଟି ଲୋକ ତାଙ୍କର ପ୍ରଶ୍ନର ଉତ୍ତର ଦିଆଯାଉ, ତାପରେ ଜଣାପଡ଼ିବ ସତ୍ୟ ସତ୍ୟା କ'ଣ ଅଛି।